21 ଅଗଷ୍ଟ 2022 ଦିନ ରବିବାର, ସିଂହ 5 ଦିନ, ଶ୍ରାବଣ 30 ଦିନ, କୃଷ୍ଣପକ୍ଷ ଦଶମୀ ତିଥି, ନକ୍ଷତ୍ର ମୃଗଶିରା। ଆଜିର ଚନ୍ଦ୍ର ରାଶି ହେଉଛି ବୃଷ, ମେଷ ରାଶିର ଘାତବାର। ଆଜି ହେଉଛି ଶ୍ରୀ ଶ୍ରୀ ମହାପ୍ରଭୁଙ୍କର ବନଭୋଜି ବେଶ। ଆଜିର ମହେନ୍ଦ୍ର କାଳର ସମୟ ହେଉଛି ସକାଳ 5:43 ଆରମ୍ଭ ହୋଇ ସକାଳ 6:45 ଏବଂ ପୁଣି ଦିନବେଳା 1:42 ଆରମ୍ଭ ହୋଇ ଦିନବେଳା 2:34 ଶେଷ ହେବ। ଆଜିର ଅମୃତ କାଳର ସମୟ ହେଉଛି ସକାଳ 6:45 ଆରମ୍ଭ ହୋଇ ସକାଳ 10:14। ଆଜିର ରାହୁକାଳର ସମୟ ହେଉଛି ସନ୍ଧ୍ୟା 5:17 ଆରମ୍ଭ ହୋଇ ସନ୍ଧ୍ୟା 6:55 ପର୍ଯ୍ୟନ୍ତ ରହିବ। ଆଜିର ସୂର୍ଯ୍ୟ ଉଦୟର ସମୟ ସକାଳ 5:28 ଏବଂ ସୂର୍ଯ୍ୟ ଅସ୍ତର ସମୟ ସନ୍ଧ୍ୟା 6:12। ରବିବାର ଦିନ ସୂର୍ଯ୍ୟଙ୍କ କୃପା ପାଇଁ କରନ୍ତୁ ଏହି ସରଳ ଉପାୟ। ତା ଆଗରୁ ଜାଣିନେବା ଆଜିର ରାଶିଫଳ ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ।
ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ଦିଅନ୍ତୁ ଏବଂ ଓଂ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରକୁ ବା ଓଂ ବାସୁଦେବାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଏହିପରି ଛୋଟ ଛୋଟ ଭିଡ଼ିଓର ବିବରଣୀ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।